ପ୍ରଦର୍ଶିତ ମଧ୍ୟମ ମାର୍ଗ ଅବଲମ୍ବନ ହୋଇ ସମାଜରେ ଶାନ୍ତି ଓ ସମତା ପ୍ରତିଷ୍ଠାରେ ସହାୟକ ପୁରୀ ସହରର ଅଗ୍ରଣୀ ବୌଦ୍ଧିକ ଅନୁଷ୍ଠାନ ବୋଧିଚକ୍ର ସମ୍ପୂର୍ଣ୍ଣ ହୋଇଯାଇଛି ଏଥିରେ ପୌରହିତ୍ୟ କରି ଅନୁଷ୍ଠାନର ସଭାପତି ଇଙ୍ଗ ଗିରିଜାଶଙ୍କର ପାଢୀ କହିଥିଲେ ଯେ ଘୋର ଅଜ୍ଞାନ ଘନ ଅନ୍ଧକାରରେ ଆର୍ଚ୍ଛନ ମାନବ ସମାଜ ପାଇଁ ତଥାଗତ ବୁଦ୍ଧ ଆଲୋକବାର୍ଦ୍ଧିକ ସଦୃଶ ଆବିତ୍ରିତ ହୋଇ ଦୁଃଖ ନିବାରଣର ମାର୍ଗ ପ୍ରଦର୍ଶନ କରିଥିଲେ ବକ୍ତାମାନେ ସାଧୁମାନଙ୍କୁ ପରିତ୍ରାଣ ପାପୀମାନଙ୍କୁ ଜ୍ଞାନଦାନ ଏବଂ ଧର୍ମଚକ୍ର ପ୍ରବର୍ତ୍ତନ ଉଦ୍ଦେଶ୍ୟରେ ନବମ ଅବତାର ଭାବେ ଗୌତମ ବୁଦ୍ଧ ସଂସାରକୁ ଆସିଥିଲେ प्रारंभर संपादक रमावल्लभ महापात्र बुद्ध पूर्णिमार तात्पर्य बर्णना करण्या सगे सगे समस्त स्वागत दास धर्मपद जमक वर्गर गतिपय गाथा पाठ कर बोधिचक्र पुष्पपोषक दिवंगत चंद्रशेखर नायक शिल्पी पद्मविभूषण रघुनाथ महापात्र एवं सरस्वती पुरस्कार प्राप्त प्रार्थित चषा गाल्पिक पद्मभूषण मनोज दास मिनिट नीरव प्रार्थना कर ଅନ୍ଧକବି ଭୀମଭୋଇଙ୍କ ଜୟନ୍ତୀ ଅବସରରେ ଅଧ୍ୟାପକ ଦେବରାଜ ପ୍ରଧାନ ତାଙ୍କର ଅନ୍ୟବାଦ୍ୟ ସରସ୍ୱତୀ କୃତି ସମ୍ପର୍କରେ ଆଲୋକପାଡ଼ି କହିଥିଲେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀମତୀ ଦୀପ୍ତି ମିଶ୍ର ପୁଷ୍ପ ପାତ୍ର ରାଜକିଶୋର ପାତ୍ର ସତ୍ୟନାରାୟଣ ମିଶ୍ର ଅବନିଶ ରଥ ଅଶୋକ କୁମାର ଆଦ୍ୟ ଅଧ୍ୟାପକ ଡକ୍ଟର ବଳରାମ ଦାସ ଦିବାକର ଦଳାଇ ଶ୍ରୀମତୀ ରଞ୍ଜିତା ମହାପାତ୍ର ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ ପରିଶେଷରେ କୋଷାଧ୍ୟକ୍ଷ ଶିଶୁ ସମାଚାର ସମ୍ପାଦକ ଶ୍ରୀଯୁକ୍ତ ସୁକାନ୍ତ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ पूरी विक्रम बेहरा रिपोर्ट एस न्यूज उड़िया